ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁର କରନ୍ତୁ ଆପଣ ପରିବାରକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆପଣମାନେ ଦେଖିପାରୁଛନ୍ତି, ମୁଁ ମୁନିଗା ଛୁଇଁର ଗୋଟେ ଡିଶ୍ଟେ ଆପଣମାନଙ୍କ ସହିତ ସେୟାର କରିବି। ଆର ନାଁ ଦେଇଛି ମୁଁ ଚଟପଟା ଖଟା ମିଠା ମୁନିଗା ଖଟା। ଆଉ ନିଶ୍ଚିନ୍ତ ଘରେ ବନାଇବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଚଟପଟା ଖଟା ମିଠା ମୁନିଗା ଖଟା। ପ୍ରଥମେ ମୁଁ କଡ଼େଇରେ ଲୁଣ, ହଳଦୀ, ଜଳ ଦେଇକିରି ଫୁଟେଇ ଦେଇଛି। ସେଥିରେ ମୁଁ ମୁନିଗା ଧୋଇକିରି ରଖିଥିଲି କାଟିକିରି, ତାକୁ ମୁଁ ଢାଙ୍କିକିରି ସିଝେଇ ଦେଉଛି। ଆଉ ଦୁଇଟା ଟମାଟୋ ନେଇଛି। ଦୁଇଟା ଟମାଟୋକୁ, ଦୁଇଟା ନହେଲେ ତିନିଟା ଆପଣ ନେବେ। ମୁଁ ତିନିଟା ଟମାଟୋ ନେଇଛି। ତିନିଟା ଟମାଟୋକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିକିରି ରଖିଦେଇଛି। ତେନ୍ତୁଳି ତିନି ଚାରି ମୁଣ୍ଡା ରଖିଦେଇଛି। କଡ଼େଇ ଗରମ କରିକି ମୁଁ 2 ଚାମଚ ତେଲ ନେଇଯାଇଛି। ତେଲ ଆମର ଗରମ ହେଇସାରିଲା ପରେ ଗୋଟେ ଚାମଚ ହେଙ୍ଗୁ ଦେଇଦେଲି। ହେଙ୍ଗୁ ପକାଇ ସାରିଲା ପରେ ମୁଁ ପଞ୍ଚ ଫୁଟଣ ଦେଇଦେଲି। ପଞ୍ଚ ଫୁଟଣ ଫୁଟି ସାରିଲା ପରେ ଗୋଟେ ବଡ଼ ପିଆଜ ନେଇଯାଇଛି, ଶୁଖିଲା ଲଙ୍କା ଦୁଇଟା ଖଣ୍ଡ କରିକି ପକାଇ ଦେଇଛି। ଭଲସେ ବ୍ରାଉନ୍ ହେଲା ତାକୁ ଭାଜିବା। ଭାଜି ହେଇସାରିଲା ପରେ ଆମେ ଯେଉଁ ବାଟିକିରି ମୁଁ ନେଇଥିଲି, ତିନିଟା ଟମାଟୋ ବାଟିକିରି ରଖିଦେଇଛି, ଟମାଟୋ ପିଉରି ମୁଁ ପକାଇ ଦେଉଛି। ପକାଇ ଭଲସେ ଟିକେ ଫୁଟିବାକୁ ଦେବା। ଫୁଟି ସାରିଲା ପରେ ଆମେ ଏଥିରେ ହଳଦୀ ଗୁଣ୍ଡ ଦେବା ଆଉ ମରିଚ ଗୁଣ୍ଡ ଟିକେ ଦେବା। ଏବେ ମସଲା ଆମର ଫୁଟିଗଲାଣି। ଟମାଟୋ ପିଉରି ଯେଉଁ ପକାଇଥିଲି, ଫୁଟିବାକୁ ଆସିଲାଣି। ଏବେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇଦେବା। ପକାଇ ସାରିଲା ପରେ ମୁଁ ଯେଉଁ ତେନ୍ତୁଳି ମଣ୍ଡ ରଖିଥିଲି, ପକାଇ ଦେଉଛି। 8-10 କୁଲା ତେନ୍ତୁଳି ଯେଉଁ ନେଇଥିଲି, ବତୁରେଇ ରଖିଥିଲି, ଏବେ ମଣ୍ଡ ଦେଇଦେଲି। ଯେଉଁ ସିଝେଇକିରି, ଲୁଣ ହଳଦୀ ସିଝେଇକିରି ଛୁଇଁ ରଖିଥିଲି, ଏବେ ପକାଇ ଦେଉଛି। ଆଉ ଲୁଣ ଆପଣ ସ୍ୱାଦ ଅନୁଯାୟୀ ଦେବେ, କାହିଁକି ଆଗରୁ ଲୁଣ ପକାଇଥିଲି ମୁନଗାରେ। ଦେଖିକିରି ମୁଁ ଲୁଣ ଦେବା, ନହେଲେ ଲୁଣି ହେଇଗଲେ ଟେଷ୍ଟ ତା'ର ଜମା ଭଲ ଲାଗିବନି। ଏବେ ଲୁଣ ଦେଇଦେଲି। ଲୁଣ ଦେଇସାରିଲା ପରେ ଗୁଡ଼ ଦେବା। ଗୁଡ଼ ବି ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ। ଯଦି ଅଧିକ ମିଠା ଖାଉଥିବେ, ଅଧିକ ଗୁଡ଼ ଦେବେ। କମ୍ ମିଠା ଖାଉଥିବ, ତାହେଲେ କମ୍ ଗୁଡ଼ ଦେବେ। ମୁଁ ଗୁଡ଼ ଦେଇଦେଲି, ଗୋଟେ କପ୍ ପୁରା ଗୁଡ଼ ଦେଇଦେଇଛି। ଦେଇକି ଆମେ ଫୁଟିବାକୁ ଦେବା। ଫୁଟିଗଲାଣି ଏବେ ଆମର ଖଟା, ଫୁଟିଗଲାଣି। ଏବେ ଏଥିରେ ପକାଇଦେବା ଧନିଆ ପତ୍ର। ଧନିଆ ପତ୍ର ପକାଇ ସାରିଲା ପରେ ମୁଁ ଏଥିରେ ସିକ୍ରେଟ୍ ମସଲା ଗୋଟେ ପକାଇବି। ସେ ମସଲା ହେଉଛି, ଦେଖନ୍ତୁ, ଭଜା ମରିଚ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ପକାଇଛି। ପୁରା ସିକ୍ରେଟ୍ ମସଲାଟି, ଆପଣ ପକାଇଲେ ତା'ର ଟେଷ୍ଟ ଜାଣିପାରିବେ। ଗରମ ମସଲା କେବେ ପକାଇକିରି ବନେଇ ନଥିବେ, ନିଶ୍ଚିନ୍ତ ଘରେ ବନେଇବେ, ଆପଣମାନେ ଜାଣିପାରିବେ। ପ୍ରସ୍ତୁତ ହେଇଗଲା ଚଟପଟା ଛୁଇଁ ଖଟା। ଆମର ରେସିପି ରେଡ଼ି ହେଇଗଲା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ଜମା ଭୁଲିବେନି, ନିଶ୍ଚିନ୍ତ କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।